ସକାଳ ଆଜି ହେଉଛି ମହାବିଶ୍ୱ ପଣା ସଂକ୍ରାନ୍ତି ଆଉ ଓଡ଼ିଆର ନୂଆବର୍ଷ। ଚାଲନ୍ତୁ ଦେଖିବା କେମିତି ଆମେ ନୂଆବର୍ଷ କ'ଣ କରୁଛୁ? ସକାଳୁ ସକାଳୁ ଆମର ଚା ବସିଗଲାଣି। ତାପରେ ମୁଁ ଫ୍ରେଶ୍ ହେଇଗଲି, ଗାଧୋଇ ଆସି ଫ୍ରେଶ୍ ହେଇଗଲି ପୂଜା ପାଇଁ। ହେଇଗଲା। ଶୁଭ ଏଠି ବେଲ ପଣା କରିବା ପାଇଁ ବେଲ ଭାଙ୍ଗି ନେଇ ଆସିଲାଣି। ବେଲ ପଣା ପ୍ରସ୍ତୁତ ହେଲାଣି। ଦାଣ୍ଡରେ ପଣା ଦିଆହେବ ଆମର। ଶୁଭର ଘର ଦାଣ୍ଡରେ ପଣା ଦେଇ ସାରିଲା ପରେ ଆମେ ପଳେଇ ଆସିଲୁ ଠାକୁର ଘରକୁ। ତାପରେ ଆମେ ଥିବା ପାଖରେ ଥିବା ମନ୍ଦିର ମଙ୍ଗଳା ମାଙ୍କ ମନ୍ଦିରକୁ ଆମେ ଟିକେ ଯାଇଥିଲୁ ପୂଜା ପାଇଁ। ଠାକୁରଙ୍କୁ ନମ କରିଦିଅ। ତାଙ୍କର ଖିଚୁଡ଼ି ଆଉ ତରକାରୀ ପାଇଁ ପରିବା କରିଥିଲି। ଏଠି ତରକାରୀ ଅଲରେଡ଼ି ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ଖିଚୁଡ଼ି ତିଆରି ରୋଷେଇ ଜଲ୍ଦି ସରିଯାଇଥିଲା କାହିଁକିନା ଆମର ଟିକେ ପୋଡ଼ ପିଠା କରିବାର ଥିଲା। ଚାଉଳ ବି ଭିଜା ହେଇଥିଲା। ଚାଉଳ ରେଡ଼ି ହେଇଯାଇଛି। ରାତିରେ ଚାଉଳ ନକଲେ ମୋ ଘର ଦେଖିଲାଣି। ଛୁରୀ ଆଣୁ।